श्री साधिका श्रीमती पुष्पलता मिश्र जणे अनन्य महिला अटंती। बहुमुखी प्रतिभार अधिकारिणी श्रीमती मिश्र नवचेतनारे करी चलिछंती सारस्वत साधना। स्वामी विजय कुमार मिश्रंक प्रेरणा जोगाइछि तांकु सारस्वत साधना करिवारे अविरत आशीर्वाद एवं जोगाइ चलिछि अजस्र चेतना। साहित्य समाज सेवा संस्कृति सबुरी क्षेत्र रे से जणे अग्रणी महिला अटंती। ओडिशार अनेक पत्र पत्रिकारे तांकर लेखा गुड़िक प्रकाशित। नारीटिए ही समाजर जाग्रत प्रहरी बोली से प्रकाश करन। कविता प्रबंध एवं साहित्यर विभिन्न विभाग रे लेखनी चालना करिवारे से सिद्धहस्ता महिला। संसारर जावतीय जंजाल मध्यरे रही मध्ये से जोगाई चालिछंती अजस्र प्रेरणा। से ही प्रतिभामयीक सह आशा प्रदीप एपी न्यूज ओडियार एक विशेष कथोपथन। मैडम आपण जणे कवि सृजनशील प्रतिभा भावरे बहुत सुनाम मध्य अर्जन करछंती। किछि दिन शिक्षकता मध्य करथले 2-3 वर्ष छोट पिला मानकर दायित्व नउथले। तेबे आपण अनुभूति मध्यरे कविता को काहे कि भल पांती आ सृजनशील जीवन रे कवितार भूमिका केमिति आपणकर प्रतिक्रिया जो आद्य जीवनर मुख्य प्रतिक्रिया मध्य कहंतु कविता को रुचिबोध कौन पे सेटा मध्य प्रकाश कर। समस्त को नमस्कार। कविता लिखिबा को एठु प्रोत्साहन पाइली मो बापा थिले हेडमास्टर तांकर जहा सो लेखा लेखी हुए से मो द्वारा ही लेखा ते लेखाटा मते एते भलो लागुतला तेणु मु भाविली मु भी किछि लेखिबी एवं से समय रे मु लेखा आरंभ करथिली। बयस समस्या बात्यारे मोर सबु लेखा नष्ट होई जायतला मु प्रे मन भांगी जायतला। तापरे मु आस्ते आस्ते पिलांको पई कविता लेखु लोक ए जायको मु लेखिया पहुँची जाए। स्कूल समय रे कॉलेज समय रे मु जाउथली बन्या अंचल बात्या अंचल सेठिका लोक मानकर भाषा से मानको सबु पिला बते बुझी पारंतनी मु पते तांको पाखरे बसिकरी बहुत जिनस शुणे एवं से जिनस को मु ट्रांसलेशन कला बेले ट्रांसलेशन करिकरी मु बुझाए एपटे आसिकरी। तेणु एमती सब भाषा अच्छी ताकू आम जानवापी मोर आग्रह है मुझे साहित्य क्षेत्र को जी और साहित्य पर किसी लिखी आगक बुझाए एपटे आसिकी। तेणु एमती सब भाषा अच्छी ताकू आम जानवापी मोर आग्रह है मुझे साहित्य क्षेत्र को जी और साहित्य पर किसी लिखी आगक भाषार किसी उन्नति करने। मैडम जड़े नारी तार भूमिका गोटे गृह संसार अन्य से केमी भाव तार गोटे पिलार श्रृंखलित जीवन तैयारी गोटे गुरुर भूमिका गृह में नहीं पार आ प्रथम तो जड़े नारी जदि सृजनशील होइथिबो तेबे तार भूमिकाटा गोटे संतान गढ़ केते दूर सहायक हो पार आपणकर प्रतिक्रिया कौन। गोटे मार भूमिका तो सब बेले अधिक थाए एवं से गोटे नारी क्षेत्र रे से झियो थिला माँ भी हम शाशु भी हम शेषे बुढ़ी आई शाशु भी हम तेनालीर भूमिका सृजनशील हवा दरकार शांत हवा दरकार एवं क्षमता संपन्न बुद्धि संपन्न हवा दरकार। मैंने मोर कह अर्थ ये रोचे से मैंने कि दुख को दुख बोली भाविबा उचित नुहे सुख को अति आडंबरता नवा उचित नुहे एवं पिला सत्शिक्षा आम पौराणिक तथ्य को पाने द्वारा आग को शिक्षा देने बहुत सृजनशील सब शिक्षा पाइबे। आईटा माँ मान बड़ भूमिका जहाँ से माँ ठार्ई शिक्षा पाई आजिकाली मिछ प्रहेलिका भितर न पशि गोटे नारीर दंभ साहस आचार विचार व्यवहार ही ठीक शालीनता रहा दरकार। मैडम आपणकर सृजनशील प्रतिभा मध्य केते खंडी पुस्तक प्रकाशित करछंदी कविता कहतु अन्य विभाग कहतु पुस्तक संपर्क किसी प्रतिक्रिया आपणकर। मोर बही प्रकाशक हाबापाई प्रोसेसिंग रे चली प्रेस रे अटकी रही आरि भितर बोधे ये नवेम्बर मसरे हो कि पूर्व बहुत कविता एमती छपेई जोद्वारा कि मो बापा वर्षिकिया उपलक्षे कि श्रद्धाजलि कविता शाशुंर मृत्यु श्रद्धाजलि कविता मो नाती टोकार आशीर्वाद कविता तार जन्मदिन कविता ये भाला छपेई कि बही मोर चली प्रोसेसिंग रे कविता बहर ना गीति स्रोतसिनी कहीं मोर गीत गुड़िक भाव धारे अच्छी
ଗୋଟେ ନଦୀ ସାଙ୍ଗରେ ହିଁ ସମାନ, ତେଣୁ ମୁଁ ସେଇଥିପାଇଁ ତାର ନାଁ ଦେଇଛି ଗୀତି ସ୍ରୋତସିନୀ। ଆଉ ଗୋଟେ କହିବାକୁ ଚାହେଁ, ଆମ କବିତା କ୍ଷେତ୍ରରେ ହୁଅନ୍ତୁ, ଏଇ ନାରୀ ଜୀବନ କବିମାନଙ୍କ ଭିତରେ ହୁଅନ୍ତୁ, ବହୁତ ବାଧା ଆସେ। ଯେକୌଣସି ଭଲ ଜାଗାକୁ ଯିବାକୁ ହେଲେ ବାଟରେ ନିହାତି ବାଧା ଆସେ, ତେଣୁ ନଦୀ ଗୋଟେ ବୋହିଗଲା ବେଳେ ସେ ନିହାତି ଶୀଘ୍ର ସାଗରରେ ପହଞ୍ଚିଯିବ, କିନ୍ତୁ ତାକୁ ଯେତେବେଳେ ବାଧା ଦିଆଯାଏ, ବାଟରେ କିଛି ବନ୍ଧେଇ ଦିଆଯାଏ, ତେଣୁ ସେଠି କିଛି ଆଉ ଦୁଇଟି ନଦୀ ଉତ୍ପନ୍ନ ହୋଇଯାଏ, ଯେ ଶାଖା ନଦୀ ଉପନଦୀ ଭଳି ହୁଅନ୍ତୁ ପଛକେ, କିନ୍ତୁ ସେମାନେ ସାଗରରେ ମିଶିବା ଡେରି ହେଉ, କିନ୍ତୁ ବହୁତ ଶିକ୍ଷା ପାଆନ୍ତି ଶାଖା ନଦୀ ଉପନଦୀ ମାଧ୍ୟମ ଦ୍ୱାରା। ମ୍ୟାଡ଼ାମ, ବର୍ତ୍ତମାନର ଯେଉଁ ଆମ ଓଡ଼ିଆ ସାହିତ୍ୟ, ତା ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଯେଉଁ ନୂଆ ନୂଆ କବି ଆମର ଲେଖନ ଚାଳନା କରୁଛନ୍ତି, ସେମାନେ ଆଉ କେତେ ଦୂର ସକ୍ଷମ ହେବା ଦରକାର ଆମ ସମାଜକୁ ବଦଳାଇବାକୁ, ସମାଜର ଚିତ୍ର ବଦଳାଇବାକୁ ସେମାନେ କେମିତି ଲେଖନୀ ଚାଳନା କରିବା ଦରକାର ବୋଲି ଆପଣ ଭାବୁଛନ୍ତି? ନବୀନମାନଙ୍କୁ କ'ଣ ଆହ୍ୱାନ ଦେବେ? ଆଜିର ଯୁବ ସମାଜ ପାଇଁ ଆମମାନଙ୍କର ମଧ୍ୟ ଉତ୍ସାହ ଆଗ୍ରହ ବହୁତ ଅଛି ସେମାନଙ୍କୁ ଆମେ ଆଗକୁ ଆଣିବା ପାଇଁ। ବହୁତ କ୍ଷେତ୍ରରେ ଯେତେବେଳେ ଆମର ଯେକୌଣସି ସାରସ୍ୱତ ସମାଜର ହୁଏ, ଆସର ହୁଏ, ସେ ଜାଗାରେ ସେମାନଙ୍କୁ ପ୍ରାୟୋରିଟି ଅଧିକ ଦିଆଯାଏ। ସେଥିପାଇଁ ଗୋଟେ ଆମର ସାରସ୍ୱତ ସାହିତ୍ୟ ସମାଜ ତରଫରୁ 12 ତାରିଖ ଦିନ ଯୁବ ସମାଜ 30-35 ଜଣଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ। ଏଇଟା ଯନ୍ତ୍ରୀ ଭବନରେ ହେଉଛି, ସତ୍ୟନଗରରେ ମଧ୍ୟ। ମୁଁ ମୋର ଝିଆରୀ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କୁ ଉତ୍ସାହ ଦିଏ ଏବଂ କିଛି କବିତା ତାଙ୍କ ପାଖକୁ ପଠାଏ, ଯେ କବିତାକୁ କିଛି ପଢ଼, କିଛି ବହି ପଢ଼ ଏବଂ କିଛି କବିତା ଲେଖିବାକୁ ଚେଷ୍ଟା କର। ଏମିତି ମୁଁ ଗୋଟେ ବି ସାରସ୍ୱତ ଆମର କର୍ମଶାଳାରେ, କବି କର୍ମଶାଳାରେ ମୁଁ ଥିଲି। ହଠାତ୍ ଜଣେ ଯୁବ ମାନେ ଯାହାକୁ ଏତେ ସେ ବର୍ଷ, ତା'ର 30 ବି ଭିତରେ ସେ ପୁଅଟି, ସେତେବେଳେ ସେ ପହଞ୍ଚିଗଲା। ମୁଁ ତାକୁ ଗୋଟିଏ ୱାର୍ଡ଼ କହିଥିଲି, ଏରେ ମୁଁ ବି କେନ୍ଦ୍ରାପଡ଼ିଆ, ଆଶା ଆସେ ତୁ ତ କେନ୍ଦ୍ରାପଡ଼ିଆ। ସେ ଏତେ ଖୁସି ହୋଇଯାଇଥିଲା ଶେଷ ପର୍ଯ୍ୟନ୍ତ, ଆଜିକି ଏପର୍ଯ୍ୟନ୍ତ ମାସେ ଉପରେ ହେଲାଣି, ସେ ଡେଲି ମୋ ସାଙ୍ଗରେ କଥା ହୁଏ ଯେ ମ୍ୟାମ୍ ମୁଁ ଆପଣଙ୍କଠାରୁ ଏତେ ମାନେ ଶକ୍ତି ପାଇଲି କବିତାର, ମୁଁ ଆପଣଙ୍କ ପରେ ପରେ ବହୁତ କବିତା ଲେଖୁଛି, ତୁମ ବିଷୟ ନେଇକରି ମୁଁ ଲେଖିଛି, ମୁଁ ଏ ଯୁଗର ଲକ୍ଷ୍ମଣ ନୁହେଁ, ଆଉ ତୁମେ ଗୋଟେ ଲେଖ ଯେ ମୁଁ ଏ ସେ ଯୁଗର ସୀତା ନୁହେଁ। ମଧ୍ୟ ତା ଉତ୍ସାହ ପାଇଁ ମୋର ସେ କବିତା ଲେଖା ଚାଲିଛି। ସେମିତି ବି ବହୁତ ଯୁବ କବିଙ୍କ ସହିତ ମୁଁ ପ୍ରାୟ ଦିନରେ ଯାହା ସାଙ୍ଗରେ କଥା ହୁଏ, ଫୋନ୍ ସେମାନଙ୍କ ସହ 4-5 ଜଣ ସାଙ୍ଗରେ ଡେଲି କଥା ହୁଏ, ମିଶେଇ ରଖିଥାଏ। ସେମାନଙ୍କୁ ଆମେ ଆଗକୁ ନେବା ପାଇଁ ବହୁତ ଚାହୁଁଛୁ। ତାଙ୍କ କବିତା ମଧ୍ୟ ଭଲ ଅଛି, ଏବଂ ଆମମାନଙ୍କ ଠାରୁ ମଧ୍ୟ ସେ ନୂତନ ପିଢ଼ି ଅନୁସାରେ ଭଲ କବିତା ଅଛି, ଏବଂ ଛନ୍ଦପୂର୍ଣ୍ଣ କବିତା ବି ସେମାନଙ୍କର ରହୁଛି। ମ୍ୟାଡ଼ାମ, ଆପଣ ଜଣେ ସୃଜନଶୀଳ ପ୍ରତିଭା ଭାବରେ ବର୍ତ୍ତମାନର ନାରୀ ଲେଖିକାମାନଙ୍କୁ କ'ଣ ବାର୍ତ୍ତା ଦେବେ, କ'ଣ ମେସେଜ୍ ଦେବେ? ନାରୀ କବିମାନେ ତ ଆଜିକାଲି ଅଧିକ ମାତ୍ରାରେ ଅଛନ୍ତି, ଯାଉ ସେମାନଙ୍କୁ ତାଙ୍କ ପରିବାର ହିଁ ସହଯୋଗ କରୁଛନ୍ତି ବୋଲି ସେମାନେ ଆଗକୁ ଯାଉଛନ୍ତି, ଯିବେ ମଧ୍ୟ। ନାରୀ ତ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପ୍ତ, ଯେଉଁଠି ଦେଖିବ ସେଠି ବିନା ନାରୀରେ କିଛି କୌଣସି କାର୍ଯ୍ୟକ୍ରମ ବି ହୋଇପାରିବନି। ଆଜିର ନାରୀର ସମାଜ ହେଉ, ଆଜି ବିବାହ ବ୍ରତ ପାରିବାରିକ ସମ୍ପର୍କ ବି ହେଉ, ଆଜି ଯେକୌଣସି କାମକୁ ଆପଣ ଯାଆନ୍ତୁ, ନାରୀ ହିଁ ଆଗରେ। ନାରୀର ଲେଖା କଲମ ମୁନ ବହୁତ ଶକ୍ତିଶାଳୀ, ସେ ବହୁତ ଅନୁଭବୀ, ଅନୁଭୋଗୀ, ଅନୁଭୂତି ତାଙ୍କର ଅଛି, ଯାହାଦ୍ୱାରା କି ସେମାନଙ୍କ ଦ୍ୱାରା ହିଁ ବହୁତ ଆଗକୁ ଯାଇ ହେବ। କିନ୍ତୁ ଏତିକି ଜିନିଷ ପରିମାର୍ଜିତ ରହିବା ଦରକାର ସମସ୍ତେ, ତା ମାନେ ନୁହେଁ ଯେ ଆମେ କବିତା ଲେଖୁଛୁ ମାନେ ଆମେ ଉଦ୍ଧତ ପ୍ରକୃତିର ହେବା ଉଚିତ ନୁହେଁ, ଯଦି ଏଇଟା ଭଲ ମନ୍ଦ ହେଉଛି କାଟିବେ। ଆଉ ତେଣୁ ମୋ ବାର୍ତ୍ତା ମାନେ ପରିମାର୍ଜିତ ଲେଖା ମଧ୍ୟରେ ପରିମାର୍ଜିତ ଥିବା ଦରକାର, ସରସତା ଥିବା ଦରକାର, ଆଉ ସୁନ୍ଦରତା ଥିବା ଦରକାର। ଏଇଟା ନିହାତି ଏଇଟା ବି ରହେ ବହୁତ ନାରୀ କବିମାନଙ୍କର, ଆ ଦ୍ୱାରା ସେମାନେ ନିଶ୍ଚିତ ଆଗକୁ ବହୁତ ଯିବେ। ସାର୍, ମ୍ୟାଡ଼ାମ ଆମର ଜଣେ ସୃଜନଶୀଳ ପ୍ରତିଭା, ତେବେ ଆପଣ ଏମିତି ସରକାରୀ ଚାକିରିର କର୍ମବ୍ୟସ୍ତତା ମଧ୍ୟରେ ଥିଲାବେଳେ ଆପଣ କେବେ ଅନୁଭବ କରିଛନ୍ତି ଯେ ମ୍ୟାଡ଼ାମଙ୍କୁ ଅଧିକା ଉତ୍ସାହ ଦେବା ଦରକାର, ଏଇଆ ଭାବି ଆପଣ ମ୍ୟାଡ଼ାମଙ୍କୁ ଉତ୍ସାହିତ କରିଛନ୍ତି କି ସୃଜନଶୀଳତା କ୍ଷେତ୍ରରେ? ଜଣେ ସୃଜନଶୀଳା ନାରୀଙ୍କର ମାନେ ପତି ଭାବରେ ଆପଣ କେମିତି ଅନୁଭବ କରୁଛନ୍ତି? ବିବାହ ପରେ ମୁଁ ତ ଜାଣିପାରିଥିଲି ଯେ ତାଙ୍କର ଲେଖାଲେଖି କରିବାର ଆଗ୍ରହ ଅଛି, ତେବେ ଲେଖାଲେଖି ଯେଉଁଟାକ ହେଇଥିଲା ସେଟାକ ପ୍ରକାଶ ହୋଇପାରିନଥିଲା। ମୁଁ ତ ସରକାରୀ ଚାକିରିରେ ଥିଲି ଏବଂ କୋରାପୁଟ ଜୟପୁର ଟ୍ରାନ୍ସଫର ହୋଇଯାଇଥିଲି, ବିଭିନ୍ନ ଜାଗାରେ କାମ କରିଥିଲି, ଶେଷବେଳକୁ ମୁଁ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ରହିକରି ଅବସର ଗ୍ରହଣ କଲି। ମୁଁ ଚାକିରିରେ ଥିଲାବେଳେ ମଧ୍ୟ ସେ ଲେଖାଲେଖି ଆରମ୍ଭ କରୁଥିଲା, ବିଭିନ୍ନ ଲେଖାଲେଖି କରୁଥିଲା, ରାମାୟଣ ମହାଭାରତ, ଏମିତି ରାମାୟଣ ଗୋଟେ ଖାତାରେ ବି ଲେଖା ହେଇ ଚାଲିଯିବ।
ଏବେ ବି ରାମାୟଣ ଲେଖା ଚାଲିଛି, କିନ୍ତୁ ସେଗୁଡ଼ିକ ପିଲାଙ୍କ ଜଞ୍ଜାଳ ଭିତରେ, ପାରିବାରିକ ଜଞ୍ଜାଳ ଭିତରେ ସେଗୁଡ଼ିକ ପ୍ରକାଶ ହୋଇପାରିନଥିଲା କି କୁଆଡ଼କୁ ଯିବାର ସୁବିଧା ନଥିଲା, କାରଣ ମୁଁ ବାହାରେ ଥିଲି। ଏବେ ଅବସର ପରେ, ଅବସର ପୂର୍ବରୁ ମଧ୍ୟ ମୁଁ ଭୁବନେଶ୍ୱର ଆସିଲା ପରେ ପାଖରେ ଥିଲାବେଳେ ଲେଖାଲେଖି ପାଇଁ ମୁଁ ଉତ୍ସାହ ଦେଲି ଏବଂ ସେଥିରେ ମଧ୍ୟ ସାହାଯ୍ୟ କଲି। ତେଣୁ ଆସ୍ତେ ଆସ୍ତେ ତା'ର ସ୍ପୃହା ବଢ଼ିଲା, ତା'ର ଅନ୍ତର୍ନିହିତ ଶକ୍ତି ଅଛି, ଲେଖାଲେଖି କରିବାର ବହୁତ ଆଗ୍ରହ ଅଛି। ଏବେ ମୁଁ ଜାଣିପାରିଲି, ସେତେବେଳେ ବା ବିବାହ ପରେ ମୁଁ ଜାଣିପାରୁଛି, କିନ୍ତୁ ପାରିବାରିକ ଜଞ୍ଜାଳ ସେଟା ପ୍ରକାଶ ହୋଇପାରୁନଥିଲା। ମୋର କବିତା, ନିଜସ୍ୱ କବିତା, କବିତାର ଶୀର୍ଷକ ଝରା ସକାଳୁ। ନିଶାର ନିସ୍ତବ୍ଧ ଅନ୍ଧାର ସାମ୍ରାଜ୍ୟ, ରଜନୀ ରାଣୀ ରହସ ସେଫାଳି ଗୋ ତୁମେ, ଝରିବା ପୂର୍ବରୁ ମହକାଇ ଥାଅ ବାସ, ପୂର୍ବ ଆକାଶ ତୁଇ ଫାଳ ଚିରି, ସୁନେଲି ସୁରୁଜ ଆସେ ସେ ଯାଏ ତୁମର ମାଦକ ସୁଗନ୍ଧ, ଜନମନେ ପ୍ରୀତି ରସେ ସୁରୁଜ ଉଇଲେ ତୁମେ ଝରି ଯାଅ, ଅଭିମାନିନୀ ବି ଭୋରେ ସବୁ ହୃଦୟରେ ରହିଯାଅ ତୁମେ, ପ୍ରୀତିର ପାଖୁଡ଼ା ଝରେ। ମୁଁ ନୁହେଁ ସେ ଫାଳି ଅବାବି ଭାବରି, ତଥାପି ବି ସିହରଣ ପ୍ରଶାନ୍ତ ବକ୍ଷରେ ଆଶାତୀତ ସ୍ୱପ୍ନ, ପ୍ରୀତି ଭରା ଏ ଫଗୁଣ ଝରା ସେ ଫାଳି। ମୁଁ ସରମେ ଝାଉଳେ ସବିତାଙ୍କ ସୁନା ରଙ୍ଗେ, ପ୍ରୀତି ପର ସେ ମୁଁ ତନୁ ପଖାଳ ହିଁ, କେବଳ ରାତ୍ରିର ଢଙ୍ଗେ ଶୀତୁଆ ସକାଳେ ଭିଜା ତନୁ ମୋର, ବାଦିଏ ଯେବେ ଛୁଇଁ ତାରି ପରସ ପାଇ ଫୁଟିଥିଲି, ରାତ୍ରି ଉଜାଗର ହୋଇ ପ୍ରଦୋଷରେ ଜୀ ରତୁ ସେ ମରୁଛି, ଆୟୁଷ ରାତିକ ପାଇଁ ଅଳପ ଆୟୁଷେ, ଯେତେ ଯା ସମର୍ପେ ଏ ଜନ ଜୀବନ ପାଇଁ। ଝରା ସେ ଫାଳି ତ ଦୁଃଖରେ କହି, ମନ ତାର ଆନ ମନା ଚଉଦିଗେ ତାର ମହ ମହ ବାସ, ମେଟିବ କି ତାର ତୃଷ୍ଣା, ମେଟିବ କି ତାର ତୃଷ୍ଣା।